ଆଜି ଗୋଟେ ଫେର୍ ଭିଡ଼ିଓ ବନଉଛୁ ଆଉ ଛୁଆମାନଙ୍କର ଲାଗି ଏଇଟା ଲକଡାଉନ ଟାଇମ୍ ଛୁଆମାନେ ବି ଘରେ ରହିକିରି ସବୁ ବୋର୍ ହେଇଗଲେ ନ ବାହାର ଆଡ଼େ ଯାଇ ନାଇଁ ପାର୍ବାର୍ ବାହାରକେ ଯିବାଟା ବି ବିପଦ ଏ ତ ଘରେ ରହିକିରି ସେମାନେ କେତେ ହେଲେ ଖେଲ୍ବେ ଘରେ ମୋବାଇଲ ଫୋନ୍ରେ ଖେଲ୍ବାର୍ ଲାଗି ତାହାକୁ ହାତ ଗୋଡ଼ ଉଛଲକୁଦ ଇସବୁ ଦରକାର ପାଠ ବି କେତେ ପଢ଼ବେ ସେଥିର୍ଲାଗି ତାହାକୁ କେନ୍ସି ପ୍ରକାର ଖେଲ୍ ଦେବାର କଥା କି ଆମର ମାନସିକ ସ୍ତର ଥିବି ତାହାକୁ କିଛି କିଛି ଆମେ ଏନଗେଜ୍ ରଖବାର କଥା। ଆଜି ଆମେ ଏଇଟା ଦେଖନ୍ତୁ ଏଇଟା ରୁବିସ୍ କ୍ୟୁବ୍ ଏଇଟା ଛଅଟା ସାଇଟ୍ ଅଛେ ଆମେ ଅଲଗା ଦୁଇ ତିନିଟା ଭିଡ଼ିଓ ବନାଲୁ ନ ଯେମିତି କି ଗୋଟେ ସାଇଡ଼୍ରେ ଆମେ ଗୋଟେ କଲର୍କେ ସଜଉଛୁ ଏଇଟା ଛଅଟା ସାଇଟ୍ ଅଛେ ବେଲେ ପାଞ୍ଚଟା ସାଇଟ୍ ଯେନ୍ କଲର୍ ହେଲେ ବି ଚଲ୍ବା କିନ୍ତୁ ଗୋଟେ ସାଇଡ଼୍ରେ ଗୋଟେ କଲର୍ ଯେନ୍ କଲର୍ କହିଲେ ବି ବାବୁ ଏଇଟା ସଜଉଥିଲା କିନ୍ତୁ ଆଜି ଆମେ ଛଅଟା ସାଇଟ୍କେ ପୁରା ଗୋଟେ କଲର୍ ଇଆଡ଼େ ରହିବା ବୋଲେ ଇଆଡ଼େ ଆଉ ଗୋଟେ କଲର୍ ରହିବା ପୁରା କଲର୍ ଛଅଟା ସାଇଟ୍ରେ ଛଅଟା କଲର୍ ସେ ରହିବା ଏଇଟା ତ ଛୁଆମାନେ ଦେଖିବେ ଏଇଟା ଆଉ ବେଶୀ ଦାମ୍ ବି ନୁହେଁ 30-40 ଟଙ୍କା ଏଇଟାର ଦାମ୍ ଏ ବଜାରରେ ଖେଲନା ଦୁକାନରେ କିରାନା ଦୁକାନରେ ବି ଏଇସବୁ ଜେନେରାଲ ଷ୍ଟୋର ମାନକେ ମିଳିବ ଏଇଟା। ତ ଆଜିର ଆମର ଟାସ୍କ ହେଲା କି ଛଅଟା ସାଇଡ଼୍ରେ ସବୁ ସାଇଡ଼୍ରେ ଗୋଟେ ଗୋଟେ କଲର୍ ଫିଲ୍ ହେବା। ତ ଆଜିରେ ହେନ୍ତି କେନ୍ସି ଆମେ ସମୟ ନାଇଁ ରଖି ଯେ କେତେ କମ୍ ସମୟ ଭିତରେ ହେବାରଟା ଆଜି ଗୋଟେ ଆରମ୍ଭ କରିଛୁ ଏଇଟା ପହଲାକିରି। ତ ବାବୁକେ ଦେଉଛେ ଏଇଟା ତ ଏଥିର କୌଣସି ଆମେ ସମୟ ନାଇଁ ରଖି କେତେ ସମୟ ଭିତରେ ହେବାଟା ଫେର୍ ବି ମୁଇଁ ଏଥିର୍ଲାଗି କାଉଣ୍ଟିଂ କରିବି 1, 2, 3, 4 ଷ୍ଟାର୍ଟ କହିଲେ ସେ ଷ୍ଟାର୍ଟ କରିବା ରେଡ଼ି 1, 2, 3, 4 ଷ୍ଟାର୍ଟ। ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ଦେଖନ୍ତୁ ଏଇଟା ଯେନ୍ ଆଡ଼େ ଅରେଞ୍ଜ ଅଛେ ତ ଅରେଞ୍ଜ ଏ ଆର୍ ଏଇଟା ହ୍ୱାଇଟ୍ ଅଛେ ତ ସବୁ ହ୍ୱାଇଟ୍ ଏ ରେଡ଼୍ ତ ସବୁ ରେଡ଼୍ ୟେଲୋ ତ ୟେଲୋ ଆଉ ଦୁଇଟା ସାଇଡ଼୍ ଏଇଟା ବ୍ଲୁ ଅଛେ ଆର ସାଇଡ଼୍ଟା ଏଇଟା ଗ୍ରୀନ୍ ଅଛେ। ତ ଇଦି କେନ୍ସି ଆମେ ସମୟର ନାପ ଯୋଗ ନାଇଁ କରି କିନ୍ତୁ ଫେର୍ ବି 1 ମିନିଟ୍ ପାଖାପାଖି ଲାଗ୍ଲା ଆଉ ଫେର୍ ଏଇଟା ତ ଆରମ୍ଭ ଏ ଏତାର ପରେ ଆମେ ଏଇଟାକେ ସ୍ପିଡ଼୍ କରବା ଲାଗି ଚେଷ୍ଟା କରମୁ। ତ ଛୁଆମାନେ ଏଇସବୁ ଜିନିଷ୍କେ ସବୁ ଦେଖିବେ ନିଜେ ଶିଖିପାରିବେ ଆଜିକାଲି ତ ୟୁଟ୍ୟୁବ୍ରେ ବି ଏଇସବୁ କେନ୍ତା କରସନ୍ ଦଉଛେ ଶିଖି ବି ପାରିବେ ଘରେ ରହିକିରି ଶିଖିପାରିବେ ଫର୍ମୁଲା ମାନେ ଆଉ ମାଇଣ୍ଡକେ ଆମର ଲଗାବାର ଅଛେ ମନ୍କେ ଗୋଟେ ଜାଗାରେ ଲଗାବାର ଅଛେ ବୋଲେ ଗୋଟେ ପ୍ରକାର ଏଇଟା ମନର ଗୋଟେ ଧ୍ୟାନ କହିଲେ ହେବା ଧ୍ୟାନ ଗ୍ରୁପ୍ରେ ଆସ୍ବା ଏଇଟା ମନର ଗୋଟେ ଇଆଡ଼େ ସିଆଡ଼େ ଯେନ୍ ଛୁଆମାନଙ୍କର ମନଟା ପଲାସି ଗୋଟେ ଜାଗାରେ ରହିବା କମ୍ସେ କମ୍ ସେମାନେ ଇ କାଲକୁଲେସନ୍ ଭିତରେ ସେମାନେ ମନ୍କେ ଲଗାବେ ନହେଲେ ତ ହୁଏ ନାହିଁ। ତ କମ୍ସେ କମ୍ ଆମେ ଆଉ ଗୋଟେ ରାଉଣ୍ଡ କର୍ମା ମୁଁ ଏଇଟାକେ ବିଗିଡ଼େଇ ଦେଉଛେଁ କମ୍ସେ କମ୍ ଆଉ ଥରେ ବିଗିଡ଼େଇ ଦେଉଛେଁ ଆଉ ଗୋଟେ ରାଉଣ୍ଡ କର୍ମା ବେଲେ ନିଶ୍ଚୟ ଛୁଆମାନଙ୍କୁ ମୁଇଁ ମେସେଜ୍ ଦେମି ତାଙ୍କର ମା ବାପାମାନଙ୍କୁ ବି ଗୋଟେ ମେସେଜ୍ ଦେଉଛେ କି ସେମାନେ ଯେମିତି ବି ହଉ ଛୁଆମାନଙ୍କ ଲାଗି ଏଇଟା ଗୋଟେ ଗୋଟେ ଆନିଦେବେ ସେମାନେ ସେ ଛୁଆମାନେ କରୁନ୍ ସେମାନେ ହଉ କି ନାଇଁ ହଉ ସେମାନେ ଆରମ୍ଭ କରୁନ୍ କମ୍ସେ କମ୍ ହେବା ନିଶ୍ଚୟ ହେବା ଆମର୍ଟା ବି ହେନ୍ତା ଆମେ ତ ଏଇଟା ମଜା ମଜାରେ ଏଇଟା ଲକଡାଉନ୍ ଟାଇମ୍ରେ ଆନିଥିଲୁ 4-5 ମାସ ହେବା ତ ଧୀରେ ଧୀରେ ଖେଲ୍ବାର୍ ଲାଗି ଖେଲିକିରି ବାବୁ ହେନ୍ତା ପକେଇ ବି ଦେଉଥିଲା ତ ଧୀରେ ଧୀରେ ତାହାକେ ଇଚ୍ଛା ଲାଗ୍ଲା ସେ କର୍ବାର୍ ଲାଗି
ଆଉ ଯେହେତୁ ଗୋଟେ ମନଟେ ଲଗାବାର୍ ଲାଗି ପଡ଼୍ସି, ଆଉ ଇଆଡ଼େ ସିଆଡ଼େ ନାଇଁ ରହେ, ମନଟାକେ ଗୋଟେ ଜାଗାରେ ରଖବାଟାକେ ଆମର ଧ୍ୟାନ ବି କୁହାଯାଇପାର୍ବା, ମେଡ଼ିଟେସନ୍ ଯେନ୍ଟା ବୋଲେ ଏଇଟା ପାଖାପାଖି ମୁଇଁ ଇଆଡ଼େ ସିଆଡ଼େ କରିଦେଲି। ଏଇଟା ଏଖେନ୍ ଫେର୍ ସଜାବାର୍ ଅଛେ, ତ ଦଉଛେଁ ଫେର୍ ଆଉ ଥରେ ସଜାବାର୍ ଲାଗି। ତ ମୁଇଁ ଯେତେବେଳେ ରେଡ଼ି କହିଲେ ଫେର୍ ଷ୍ଟାର୍ଟ ହେବା। ରେଡ଼ି, 1, 2, 3, 4 ଷ୍ଟାର୍ଟ। ଏଇଟା ଆମେ ସେକେଣ୍ଡ ରାଉଣ୍ଡ କରୁଛୁ, 2 ରାଉଣ୍ଡ ନ ଆଜି କରମୁ। ଏଇଟା ଏଇଟା ପହଲା କେରିଏ, ମାନେ ଗୋଟେ ଗୋଟେ ସାଇଡ଼ରେ ଗୋଟେ ରଙ୍ଗ ଖାଲି ସଜେଇ ହେବାର ଅଛି। ସବୁ ଛୁଆମାନେ ଏଇଟା କରବାର୍ କଥା। ଧୀରେ ଧୀରେ ଏଇଟା ତାଙ୍କର ଅଭ୍ୟାସ ବି ହେଇଯିବା, ଆଉ ଯେତେବେଳେ ଅଭ୍ୟାସ ହେଇଯିବା ତାକୁ ଇଚ୍ଛା ବି ଲାଗ୍ବା। ଆଉ ଯେନ୍ତା ଯଦି ସେମାନେ ଥରେ ଥରେ ବି ଚେଷ୍ଟା କରିବେ, ଏମାନେ ଯେନ୍ତା ବାବୁ ଛଅଟା ସାଇଡ଼ରେ 6ଟା ରଙ୍ଗକେ ପୁରା ସଜେଇ ଦେଉଛେ, ହେନ୍ତା ନେଇ କରିକିରି ପହେଲା ପହେଲା କରିବେ କି ଗୋଟେ ସାଇଡ଼ରେ କମ୍ ସେ କମ୍ ଗୋଟେ ରଙ୍ଗକେ ସଜାବାର୍ ଲାଗି ଚେଷ୍ଟା କରିବେ। ଧୀରେ ଧୀରେ କେନ୍ କଲର୍ଟା କେନ୍ ସାଇଡ଼ରେ ରହିଲା ସେଇଟା ଗୋଟେ ମନରେ ଦିମାଗରେ ଆଶ୍ୱାସ, ଆଉ ମନଟା ସିଆଡ଼େ ସ୍ଥିର ହେବା ଯିବା, ଇ ଉପର ସାଇଡ଼ରେ କି ତଲ ସାଇଡ଼ରେ ଇ ରଙ୍ଗଟା ରହିଲା ବୋଲିକିରି ମନରେ ଗୋଟେ ବିଚାରଟେ ଆସ୍ବା। ହେଲେ ଧୀରେ ଧୀରେ ଦୁସରା ଆଣୁ ମନଟା, ମାନେ ଯେନ୍ଟାକି ଚଞ୍ଚଲ ମନଟା, ଗୋଟେ ଜାଗାରେ ସ୍ଥିର ହେବାର୍ ଲାଗି ଆରମ୍ଭ କର୍ବା। ଆମର ଯେନ୍ ମେଡ଼ିଟେସନ୍ ଅଛେ, ଧ୍ୟାନ ଯେନ୍ ଅଛେ, ଧ୍ୟାନଟା ବି ଏଇ ପ୍ରକାର ହେସି। ଧ୍ୟାନଟା ଲୋକମାନେ ପ୍ରକୃତିରେ, ଧ୍ୟାନଟା ତ 3-4 ପ୍ରକାର ସ୍ତରରେ ଅଛେ, କିନ୍ତୁ ପ୍ରାରମ୍ଭରେ ଗୋଟେ ଜାଗାରେ ମନ ଲଗାଇବାଟା, ଯେନ୍ତାକି ଆମର କେନ୍ସି ଧର୍ମରେ ବି ଆମେ ଭଗବାନକେ ପୂଜା କରସୁଁ କିମ୍ବା ପ୍ରାର୍ଥନା କରସୁଁ ବୋଲେ ଭଗବାନ ପାଖେ ଆମେ ମନଟାକେ ଲଗାସୁଁ, ଇଆଡ଼େ ସିଆଡ଼େ ନେଇକରି। ଦେଖନ୍ତୁ ଏଇଟା ଏଇଟା ହେଇଗଲା ଆମର 1 ମିନିଟ୍ 29 ସେକେଣ୍ଡରେ, 1 ମିନିଟ୍ 29 ସେକେଣ୍ଡରେ 2 ନମ୍ବର ରାଉଣ୍ଡ। ଏଇଟା ବାବୁ ଟିକେ ଓଲ୍ଟେଇ ଦିଅ ବେଟା, ଆଉ ଆଠଟା ଦେଖନ୍ତୁ, ଏଇଟା 1 ମିନିଟ୍ 29 ସେକେଣ୍ଡରେ, ମାନେ 1.5 ମିନିଟ୍ ଭିତରେ, 1.5 ମିନିଟ୍ ଭିତରେ ହେଉଛେ ଏ ଭିଡ଼ିଓ। ଫେର୍ ଆମେ ଆଉ ଥରେ ଫେର୍ ଅନ୍ୟ ଦିନେ ଦେଖାମୁ, ଏଇଟା ଆହୁରି କେତେ କମ୍ ସମୟ ହେବା, ଯେତେ କମ୍ ସମୟ ହେଇପାର୍ବା, ନୂଆ ନୂଆ ରେକର୍ଡ଼ ହେଲେ ଆମେ ଏତିକି ଭିଡ଼ିଓ ବି ନୂଆ ନୂଆ ଆଉ ଥରେ ଗୋଟେ ଗୋଟେ କରିକିରି ଛୁଆମାନଙ୍କ ଲାଗି ଏଇଟା ପୋଷ୍ଟ କରମୁ। ଆଜିର୍ ଲାଗି ଭିଡ଼ିଓ ଏତିକି ଥାଉ, ଧନ୍ୟବାଦ ସବକୁ।